ତ ହାଇ ସାଙ୍ଗମାନେ କେମିତି ଅଛ? ସେମିତି ଭଲରେ ଥାଉ। ମୁଁ ତୁମର ଆଚାର୍ଯ୍ୟ ଦୀପାଞ୍ଜଳି। ଆଜିର ବ୍ଲଗ୍ ହେଉଛି ଦୀପା ଆଜି ଫାର୍ଷ୍ଟ ଟାଇମ୍ ଠାକୁର ପୂଜା କରୁଛି। ତୁ ତମ ଘରେ ପୂଜା କରୁଥିଲୁ, ଏବେ ଆମ ଘରେ ତୁ ପୂଜା କରୁଛୁ ନା ଫାର୍ଷ୍ଟ ଟାଇମ୍। ଆଉ ତ ଦେଖିପାରୁଥିବେ ସେ ଆଜି ଠାକୁର ପୂଜା ହିଁ କରୁଛି। ଆଉ ଆଜି କେତେ ଖୁସି ଅଛି କ'ଣ ଫାର୍ମ ଘରେ ଠାକୁର ପୂଜା କରିବି? ଜୋର କହୁନୁ, ବ୍ଲଗ୍ ସବୁ ଆଜି ବହୁତ ଖୁସି ଅଛି। କେତେ ମାନେ କେତେ ହାତରେ କହିଲେ? ଆଜି ତ ବହୁତ ଖୁସି ବି ଅଛି, ଆଜି ଠାକୁର ପୂଜା କରୁଛି। ମୁଁ ସକାଳୁ ମୋତେ ଉଠେଇକି ଆଣି କହୁଛି, ମାନେ ଶୋଇଥିଲି ମୋତେ ଡାକି କହୁଛି ଆଜି ମୁଁ ଠାକୁର ପୂଜା କରିବି, ତମେ ଦେଖିବା ଆସ ଦେଖିବା ଆସ। ମୁଁ ହେଉଛି ଦେଖିବା ଆସ, ମୁଁ ଗୋଟେ ବ୍ଲଗ୍ କରିଦେବି, ମୋ ପାଇଁ ଭଲ କଣ୍ଟେଣ୍ଟର ମିଳିଯିବ। ଆଉ ଠାକୁର ପୂଜା କେମିତି କ'ଣ କରୁଛି ମୁଁ ଦେଖିବି, ସେ ତ କେବେ ଠାକୁର ପୂଜା ଘରେ କରୁଛି ମୁଁ ଦେଖିନି, ଆଜି ଦେଖିବି କେଉଁଆଡ଼ୁ ସେ ଷ୍ଟାର୍ଟ କରୁଛି। ବାସି ଫୁଲ ବସିଥିଲୁ ଯାଇକି ସାଙ୍ଗେ ସାଙ୍ଗେ କାଢ଼ିବା କଥା ନୁହଁ, ଟାଇମ୍ ହେଲାଣି 8 ବଜେ ଠାକୁର ପୂଜା କରୁଛୁ। ହଁ ମୁଁ କରିଥାନ୍ତି, ହଁ ମୁଁ ଯଦି ଠାକୁର ପୂଜା କରନ୍ତି ତାହେଲେ ପୁଅମାନଙ୍କର କହିବ ଘରକୁ ସ୍ତ୍ରୀ ଆଣନ୍ତି କ'ଣ ପାଇଁ? ଠାକୁର ପୂଜା ସ୍ତ୍ରୀ କରନ୍ତି ନା ଆଉ କିଏ କ'ଣ ପୁଅ ପିଲା କରନ୍ତି? ଆମେ ଆମେ ଯଦି କେଉଁଠି କାମ ଫାମ ଗଲେ ଆମର ଚଳିବ, ତମେ ଯାଉନା କାମ ରାଜମିସ୍ତ୍ରୀ କଡ଼ା ଧରିବ, ଯାଉନାହାନ୍ତି ସମସ୍ତେ ଯାଉଛନ୍ତି ବା ପ୍ରାୟ ଯାଉଛନ୍ତି। ଆମ ଘରେ ତ ସେମିତି କିଏ ନାହାନ୍ତି, ଆମ ଘରେ ତ ଘରୁ ବାହାରନ୍ତି। ଆଉ ଏତେ ଦିନ ହେଲାଣି ଆସିକି ରହିଲୁଣି, ତତେ କୋଉଭଳିଆ ଲାଗୁଛି? କୋଉଭଳିଆ ଭଲ ଲାଗୁଛି ତୋ ଫ୍ୟାମିଲି? କେତେ ଖୁସି ଲାଗୁଛି କହିବନି, କେତେ ମନେ ଅଛି? ଆଉ ଘରେ ସମସ୍ତେ ଭଲ ପାଇ ଦେଉଛନ୍ତି ନା ସେଇଭଳିଆ? ତାହେଲେ ବ୍ଲକରେ ମୁଁ ନିଜେ ବ୍ଲକ କରୁଛି, ମତେ ମାନେ ଇନସଲ୍ଟ ହଉଛି, ହଉ ପାଉନି ନା କଣ? ସେ ଛିଡ଼ା ହେଇଛି କେତେବେଳେ ଦେଇକି, ହାଇଟ୍ ଛୋଟ ଟିକେ ନା କରୁ କଣ କହୁଛୁ? କଣ ତୁ ଆଜି କାମ ନଯାଇ ଏଠି ବସି କଣ କରୁଛୁ? କଣ ସିମ୍ ଚେଞ୍ଜ କରୁଛୁ? ହାତରେ ଏତେ ମୋଟା କଡ଼ା କଣ ମିଳୁଛୁ? ତା ଦିଅ ତ କିଲେ ମାଉସ ନାହିଁ, କଡ଼ା କଡ଼ା ପିନ୍ଧିଛି 2 କିଲୋର ଆପୁନ ଗ୍ୟାସ ଖାଇଲେ। ଆଉ ତ ଗୋଡ଼ ପାଉନି, ଚିଆରେ ଛିଡ଼ା ହେଇକି ଠାକୁର ପୂଜା କରୁଛି, ମାନିବା ପଡ଼ିବ ତତେ। ଆଉ ଠାକୁର ଏତେ ପଇସା ଆସୁ ବୋଲି ତୁ ଟିକେ ଉଡ଼ିବୁ ନା? କି ଠାକୁର ତ ଫାଷ୍ଟ ଅଛନ୍ତି? ଏଇଟା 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 ପୋଷ୍ଟ ଆଗଟା, ହଁ ତା ଠାକୁର ପୂଜା କରୁଛି ନା କହ? ଲକ୍ଷ୍ମୀ ଠାକୁର, ତାହେଲେ ଠାକୁର ପୂଜା ଚାଲିଛି ଆଉ ନା? ଦେଖା ମାନେ ଏତେ ବଡ ମତେ ଗୋଟେ ଦେଖାଯାଉଛି, ଏତେ ବଡ ଠାକୁର ମାନେ ଭାଇମାନେ ଦେଖିବାର ତ ତମେ ତ କେମିତି ଦେଖା ହଉଥ ଭାଇ, କେଉଁ ଠାକୁର କମେଣ୍ଟ କରିବ? ତାହେଲେ ଏଇଟା କି ଠାକୁର ଫାଷ୍ଟ ଟପ୍ରେ ଜଗନ୍ନାଥ? ଏଇଟା ଜାଣିବୁ କି ସେଇଟା ଜାଣିବୁ? ସେଇଟା ଏଇଟା କ'ଣ? ଏଇଟା ସେକେଣ୍ଡଟା ଏଇଟା, ହଁ ରାମ ସୀତା, ତାହେଲେ ସେଇଟା କହିଦେଲୁ ଶ୍ରୀକୃଷ୍ଣ ଏଇଟା କି ଠାକୁର? ମୋ ମୋ ଛୋଟ ଠାକୁର ଗଲା କ'ଣ ମାନେ ଏଇଠୁ ଆମ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା, ଯୋଉ ଦେଖିପାରୁଥିଲେ ଦୁର୍ଗା ମା ଠାକୁର, ଏଇଟା ମୁଁ ଧରିକି ଗୋଟେ ରାତି କାନ୍ଦିଛି ପୁରା। ଏବେ ଆମେ ପଳେଇଥିଲୁ ଫାର୍ଷ୍ଟ ଦିନ, ମତେ ଗୋଟେ ଜିନିଷ ଦେଇଥିଲା ମୂର୍ତ୍ତିଟା, ମୁଁ ତ ଛୁଇଁବିନି, ମୁଁ ଗାଧେଇନି, ଆଉ ଏଇଟା ମତେ ଦେଇଥିଲେ। ମୁଁ ମାନେ ସେ ଗୋଟେ ମୂର୍ତ୍ତି ଧରି ରାତି ସାରା ମୁଁ କାନ୍ଦିଛି ତାକୁ, ଆଉ ମୁଁ ତାକୁ ରଖିଛି ପାଖରେ। ଆଉ ଦୁଇଟା ଚୁଡ଼ି ବି ମତେ ଦେଇଥିଲେ, କହିଲେ କି ରଖିଥା ପାଖରେ, ସେଟା ବି ରଖିଛି ସାଇତ କରିକି। ଏଇଟା ବି ଏଠି ପୂଜା ହେଉଛି ନ, ଏଇଟା ବହୁତ ମନେ ମାନେ ମୁଁ ଏଇଟା ମୁଁ ଫାଷ୍ଟ ଲଭ୍ର ଇଏ କିଛି ନିଶାନା ଥିଲା, ମୋତେ ରଖିଛି ପାଖରେ। ଆଉ ବହୁତ ଯେତିକି ଜିନିଷ ଦେଇଛି ମୋ ପାଖରେ ସବୁ ବି ଅଛି, ସବୁ କିଛି ଅଛି ମୋ ପାଖରେ। ସତ କହୁଛି ନା ମିଛ କହୁଛି? ଏଇଟା ତୁ ଦେଇଥିଲୁ ନା ନାଇଁ? ସେ ତ କହିଲେ ତାଙ୍କ ମୁହଁରୁ ମତେ ଦେଇଥିଲେ। ଏଇଟା କି ଠାକୁର? ଏ ତିନି ଜଣ ଯିବ ମୁଁ ତ ଜାଣିନି, କିନ୍ତୁ ମୁଁ ତ କେବେ ଠାକୁର
ମୁଁ ତାକୁ ଚିଆ ଟାଣୁଛୁ ସାଉଣ୍ଡ ହେଉଛି। ଆଉ ସାଙ୍ଗମାନେ ସେ ତ ଠାକୁର ପୂଜା କରୁଛି, ମୋତେ ବୋଉ ବି କିଲାଣି କହିଲାଣି ସେଠି ବସିକି କ'ଣ କରୁଛୁ। ଆଉ ମୁଁ ଯାଉଛି ବ୍ରଶ କରିସାରିଲା ପରେ, ବ୍ରଶ କରିସାରିଲା ପରେ ଭିଡ଼ିଓ ଆଣୁଛି। ତ ମୁଁ ବ୍ରଶ କରିସାରିଲିଣି, ଦେଖିଲା ଆଉ ଠାକୁର ପୂଜା ସରିନି ଏପର୍ଯ୍ୟନ୍ତ। କି ଠାକୁର ପୂଜା କରୁଛୁ ଏ? ସରିନି ଏପର୍ଯ୍ୟନ୍ତ। କ'ଣ କରୁଛୁ କ'ଣ? ସେତେବେଳେ ମୁଁ ବ୍ରଶ କରିକି ଆସିଲିଣି, ତ ଠାକୁର ପୂଜା ସରିନି ଆଉ। ହଁ ଆଉ କ'ଣ ନା, ବ୍ରଶ କରିକି ଆଇଲି ଏଇ ସାଥେ, ଜଷ୍ଟ ଦେଖିଲ ମ୍ୟାଡ଼ାମର ଠାକୁର ପୂଜା ସରିନି। କେତେ ସମୟ ଲାଗିବ? ତାପରେ ଭୋଗ ଦେବୁ, ସରିଗଲା। ମୋ ବାପା ଡାକିଲେଣି ଡାକ୍ତର ଯିବା ପାଇଁ, ଆଉ ମୁଁ ଡାକ୍ତର ଯାଇ ଡାଇରେକ୍ଟ ଭିଡ଼ିଓ ବନ୍ଦ ହେଉଛି। ଫାଇନାଲି ଜାଗା ଉପରେ ଆସି ପହଞ୍ଚି ସାରିଲିଣି, ତ ଦେଖିପାରୁଥିବେ ଗାଡ଼ି ବ୍ୟାକ୍ ହେଉଛି ସେପଟରେ। ଆଉ ଗୋଟେ ଜିନିଷ ମୋତେ ବଢ଼ିଆ ଲାଗିଲା, ଗୋଟେ ପ୍ଲେସ୍ ଦେଖାଉଛି ତୁମକୁ, ତ ଠାକୁର ବି ମସ୍ତ ହେଇଛି। ଆଉ ଗୋଟେ ଜିନିଷ ପୁରା ସଜାସଜି ରହିଛି, କ'ଣ ଜାଣିଛ ତ 19 ତାରିଖ ଗଣେଶ ପୂଜା, ଠାକୁର ତ ପୁରା ବୋବାଲ ହେଇଛି। ଯାହା ଏବେ ତ କିଛି ଜଣାପଡ଼ିବ ନା, କଲର୍ ଦେଲା ପରେ ସବୁ ଜଣାପଡ଼ିବ କିଛି। ସରିଯାଇଛି, ଏଠୁ ଆମେ ବାହାରୁଛି ଏବେ, ଆଉ ବାହାରି ଘରକୁ ଯାଇକି ମୁଁ ତ ଖାଇନି, ଯେ ବ୍ରଶ କରି ତ ଡାଇରେକ୍ଟ ଗାଡ଼ିରେ ପଳେଇ ଆଇଲି। ଆଉ ଏଠୁ ଆମେ ବାହାରିଲୁ, ବାହାରି ଗଲା ପରେ ଘରେ ଯାଇ ଖାଇବି। ତ ଆଜି ପହଞ୍ଚିସାରିଲିଣି, ଡ୍ରେସ୍ ଚେଞ୍ଜ କରି ଖାଇବି ସାରିଲିଣି। ଆଉ ଦୀପା ଆଜି ରୋଷେଇ କରୁଛି ସେପଟରେ, ସେଥିପାଇଁ ଆଜି ବସିଟେ ରେଷ୍ଟ ନେଉଛି, ଆଉ ଦେଖିବା ସେ କ'ଣ କରୁଛି। କ'ଣ ମିସ୍ କରିବି ଜାଣିଛ ନାହିଁ, ଇଏ ମୋର 15 ଟଙ୍କା ରିଚାର୍ଜ ହିଁ କରିଦିଏ ସବୁବେଳେ, ରାତିରେ ସରିଯାଏ ଡାଟା ସରିଯାଏ, ମୋର 15 ଟଙ୍କା ରିଚାର୍ଜ କରିଦିଏ। ସେଥିପାଇଁ କହୁଛି ଯା ନା, ରହିଛି ଆଉ 2 ଘଣ୍ଟା, ତାପରେ ତୁ ପଳେଇବୁ, କିଛି ଟେନସନ୍ ନାହିଁ। ଆଉ ଯଦି ବ୍ଲଗ୍ଟା ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର୍, ସବସ୍କ୍ରାଇବ୍ ଗୋଟେ କରିବେ।